ବହୁତ ଦିନ ତଳର କଥା। ଥରେ ଗୋଟିଏ ଭାଲୁ ପାହାଡ଼ ଉପରେ ଥିବା ଏକ ଜାମୁକୋଳି ଗଛ ଉପରେ ବସି ଜାମୁକୋଳି ଖାଉଥିଲା। ସେ ଜାମୁକୋଳି ଗଛରେ ଗୋଟିଏ ବିରାଟ ବଡ଼ ମହୁ ଫେଣା ଥିଲା। ଭାଲୁ ଜାମୁକୋଳି ଖାଉ ଖାଉ ହଠାତ୍ ତାର ନଜର ସେ ମହୁ ଫେଣା ଉପରେ ପଡ଼ିଲା। ଭାଲୁ ସେ ମହୁ ଫେଣାକୁ ଦେଖି ତାର ମହୁ ପିଇବାକୁ ବହୁତ ଇଚ୍ଛା ହେଲା। ତେଣୁ ସେ ମନେ ମନେ ଭାବିଲା, ଆରେ ବା, ଏ ଜାମୁକୋଳି ଗଛରେ ତ ସ୍ୱାଦିଷ୍ଟ ମହୁ ଫେଣା ହୋଇଛି। ଆଜି ମଜା ଆସିଯିବ। ଏ ଜାମୁକୋଳି ତ ଏତେ ମିଠା, ତାହେଲେ ଏ ମହୁ କେତେ ମିଠା ନ ହେଇଥିବ। ଯାଏ ମହୁ ଟିକେ ଚାଖି ଦିଏ। ଏହା କହି ଭାଲୁ ସେ ମହୁ ଫେଣା ପାଖକୁ ଗଲା ଓ ତାର ବଡ଼ ବଡ଼ ନଖରେ ସେ ମହୁ ଫେଣାକୁ ଖେଞ୍ଚି କଣା କରିବାକୁ ଲାଗିଲା। ଠିକ୍ ସେଇ ସମୟରେ ସେ ମହୁ ଫେଣାରୁ ହଜାର ହଜାର ମହୁମାଛି ବାହାରି ଭାଲୁର ଶରୀରକୁ ବିନ୍ଧି ପକାଇଲେ। ହଠାତ୍ ଭାଲୁ ନିଜର ଭାରସାମ୍ୟ ହରାଇ ଗଛରୁ ପଡୁ ପଡୁ ଗଛରେ ଥିବା ଲଟାରେ ଗୁଡ଼ାଇ ହୋଇ ଝୁଲିକି ରହିଲା। ଏଣେ ମହୁମାଛି ଭାଲୁକୁ ଲଗାତାର ବିନ୍ଧି ଯାଉଥିଲେ। ଭାଲୁ ବିଚରା ଛଟପଟ ହୋଇ ଜୋରେ ଚିତ୍କାର କରି ଡାକିବାକୁ ଲାଗିଲା, ଆରେ କେହି ବଞ୍ଚାଅ ମତେ, ଏ ମହୁମାଛି ମତେ ମାରି ଖାଇଯିବେ। ଆରେ କେହି ମତେ ରକ୍ଷା କର, ନହେଲେ ପାହାଡ଼ରୁ ପଡ଼ି ଛତୁ ହେଇଯିବି। ବଞ୍ଚାଅ ବଞ୍ଚାଅ ମତେ। ଭାଲୁ ଜୋରେ ଚିତ୍କାର କରି ଡାକ ପକାଉଥିଲା। ଭାଲୁର କଥା ଶୁଣି ସମସ୍ତ ଜୀବଜନ୍ତୁ ରୁଣ୍ଡ ହୋଇଗଲେ। ହେଲେ କେହି ବି ସେ ମହୁମାଛି ଡରରେ ଭାଲୁକୁ ରକ୍ଷା କରିବାକୁ ଗଲେ ନାହିଁ। ସମସ୍ତେ ମିଶି ଭାଲୁକୁ ଛଟପଟ ହେଉଥିବାର ଦେଖୁଥିଲେ। ଠିକ୍ ସେଇ ସମୟରେ ଗୋଟିଏ ବିଶାଳ ସାପ ଏକ ପଥର ପାଖରେ ଥିବା ବଡ଼ ଗାତରୁ ବାହାରିଲା। ସାପକୁ ଦେଖି ସବୁ ଜୀବଜନ୍ତୁ ବହୁତ ଡରିଗଲେ ଓ ସମସ୍ତେ ସେ ସାପ ଠାରୁ ଦୂରରେ ଠିଆ ହୋଇ ଦେଖିଲେ। ସେ ସାପଟି ସେ ଗଛ ଉପରକୁ ଚଢ଼ିବାକୁ ଲାଗିଲା ଓ ନିଜ ଲାଞ୍ଜରେ ଭାଲୁକୁ ଗୁଡ଼ାଇ ଦେଇ ତାକୁ ଉପରକୁ ଟାଣି ଟାଣି ନେଇ ଆସିଲା ଓ ତାପରେ ସାପଟି ସେ ପଥର ପାଖରେ ଥିବା ଗାତ ଭିତରେ ପଶିଗଲା। ଏହା ଦେଖି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହୋଇଗଲେ ଓ ସେମାନେ ପଥର ପାଖକୁ ଯାଇ ଗାତକୁ ଚାହିଁ ରହିଲେ। ଠିକ୍ ସେଇ ସମୟରେ ଗୋଟିଏ କୁକୁଡ଼ା କହିଲା, ଆରେ ଭାଇମାନେ, ଜଙ୍ଗଲକୁ ଘୋର ବିପଦ ଆସୁଛି। ଚାଲ ଆମେ ଏ ଜଙ୍ଗଲ ଛାଡ଼ି ଅନ୍ୟ ଏକ ଜଙ୍ଗଲକୁ ପଳାଇଯିବା, ନହେଲେ ବିଶାଳ ସାପ ଆମମାନଙ୍କୁ ଗୋଟି ଗୋଟି କରି ଦେଇଦେବ। ଏହା ଶୁଣି ଚତୁର ମାଙ୍କଡ଼ଟି ରାଗି ଯାଇ କୁକୁଡ଼ାକୁ କହିଲା, ଆରେ ମୂର୍ଖ କୁକୁଡ଼ା, ତୋର ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ସେ ସାପ ସାଧାରଣ ସାପ ନୁହେଁ, ସେ ସାପ ପ୍ରଭୁ ଭୋଲେନାଥଙ୍କର ସାପ। ଦେଖୁନୁ, ସେ ପଥରଟି ଶିବଲିଙ୍ଗ ପରି ଦିଶୁଛି। ସେଥିଲାଗି ପ୍ରଭୁ ଶିବ ସାପ ରୂପରେ ଆସି ଭାଲୁର ଜୀବନ ରକ୍ଷା କଲେ। ଚାଲ ଭାଇମାନେ, 2 ଦିନ ପରେ ବୋଲବମ ଅଛି। ଏଥର ଆମେ ସମସ୍ତେ ଜଙ୍ଗଲ ଶେଷରେ ଥିବା ନଦୀ କୂଳକୁ ଯାଇ ପାଣି ଭାର ଆଣିବା ଓ ଏ ଶିବଲିଙ୍ଗରେ ଢାଳିବା। ଏହା ଶୁଣି ସମସ୍ତ ଜୀବଜନ୍ତୁ ମାଙ୍କଡ଼ କଥାରେ ରାଜି ହୋଇଗଲେ ଓ ସେଠୁ ଚାଲିଗଲେ। ହେଲେ ସେମାନେ ଜାଣିନଥିଲେ ଯେ ସେ ଜଙ୍ଗଲ ଶେଷରେ ଥିବା ନଦୀ ପାଖରେ ଗୋଟିଏ ପିଶାଚିନୀ ରହୁଛି। ଯିଏ ବି ସେ ନଦୀ କୂଳକୁ ଯାଏ, ସେ ପିଶାଚିନୀ ସେମାନଙ୍କୁ ମାରି କଞ୍ଚା ଖାଇଦିଏ। କିଛି ସମୟ ପରେ ରାତି ହେଲା। ଜଙ୍ଗଲଟା ପୁରା ସୁନସାନ ଲାଗୁଥିଲା। ସମସ୍ତ ଜୀବଜନ୍ତୁ ନିଜ ନିଜ ଘରେ ଶୋଇଥାନ୍ତି। ଏଣେ ଭାଲୁ ମଧ୍ୟ ତାର ଗୁମ୍ଫାରେ ଆରାମରେ ଶୋଇଥାଏ। ଠିକ୍ ସେଇ ସମୟରେ ଭାଲୁକୁ କିଛି ଅଦ୍ଭୁତ ଶବ୍ଦ ଶୁଣାଗଲା। ହଠାତ୍ ଭାଲୁର ନିଦ ଭାଙ୍ଗିଗଲା ଓ ସେ ଉଠି ଦେଖିଲା ଜଙ୍ଗଲ ଶେଷରୁ କିଏ ଗୋଟିଏ କାନ୍ଦି କାନ୍ଦି ସାହାଯ୍ୟ ମାଗୁଛି। ଭାଲୁ ଏହା ଶୁଣି ଅନ୍ଧାରରେ ଜଙ୍ଗଲ ଶେଷକୁ ଯିବାକୁ ଲାଗିଲା। କିନ୍ତୁ ଭାଲୁ ଜାଣିନଥିଲା ଯେ ଏହା ପିଶାଚିନୀର ଏକ ଚାଲ ଥିଲା, କାରଣ ପିଶାଚିନୀ ବହୁତ ଭୋକରେ ଥିଲା। ଠିକ୍ ସେଇ ସମୟରେ ଭାଲୁ ସେ ନଦୀ କୂଳରେ ଆସି ପହଞ୍ଚିଲା ଓ ଚାରିଆଡେ ଅନେଇଲା। ହଠାତ୍ ଭାଲୁ ଦେଖିଲା ଗୋଟିଏ ବଉଳା ଗାଈ ସେ ନଦୀରେ ବୁଡ଼ି ଯାଉଛି ଓ ଚିତ୍କାର କରି ସାହାଯ୍ୟ ମାଗୁଛି। ଏହା ଦେଖି ଭାଲୁ କିଛି ନ ଭାବି ସେ ନଦୀ ଭିତରକୁ ଡେଇଁ ପଡ଼ିଲା ଓ ସେ ବଉଳା ଗାଈ ପାଖକୁ ପହଁରି ପହଁରି ଗଲା। ହେଲେ ଭାଲୁ ଜାଣିନଥିଲା ଯେ ସେ ଯାହାକୁ ଗାଈ ଭାବି ବଞ୍ଚେଇବାକୁ ଯାଉଛି ସେ ଗୋଟିଏ ପିଶାଚିନୀ। ଠିକ୍ ସେଇ ସମୟରେ ଭାଲୁ ସେ ଭୂତିଆ ଗାଈକୁ ଧରି ପକାଇଲା ଓ ତାକୁ ଝିଙ୍କିବାକୁ ଲାଗିଲା। ଅଚାନକ ସେ ଭୂତିଆ ଗାଈଟି ଗୋଟିଏ ପିଶାଚିନୀରେ ପାଲଟି ଗଲା ଓ ହସି ହସି କହିଲା, ଆରେ ଭଲ
ଦେବି ମୁଁ। ଆଉ ତୁ ମଲା ପରେ ଗୋଟିଏ ରାକ୍ଷସରେ ପରିଣତ ହୋଇଯିବୁ ଆଉ ମୋତେ ଶିକାରରେ ସାହାଯ୍ୟ କରିବୁ। ଏହା କହି ପିଶାଚିନୀ ଭାଲୁର ବେକକୁ କାମୁଡି ଦେଲା ଓ ତାର ସବୁ ରକ୍ତ ଶୋଷି ନେଇଗଲା। ଠିକ୍ ସେହି ସମୟରେ ଭାଲୁ ଗୋଟିଏ ଭୟାନକ ରାକ୍ଷସରେ ପରିଣତ ହୋଇଗଲା। ଏଥର ସେମାନେ ଦୁଇ ଜଣ ବହୁତ ଶକ୍ତିଶାଳୀ ହୋଇଗଲେ ଓ ଅନ୍ୟ ଶିକାର ପାଇଁ ଅପେକ୍ଷାରେ ରହିଲେ। ତା ପରଦିନ ଥିଲା ବୋଲବମ୍। ସମସ୍ତ ଜୀବଜନ୍ତୁ ବାଉଁଶରେ ପାଣି ଭାର ରେଡି କରିଦେଲେ ଓ ସେ ଜଙ୍ଗଲ ଶେଷରେ ବହି ଯାଇଥିବା ନଦୀ କୂଳକୁ ଗଲେ। ସେମାନେ ସେଠାରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଗଲା। ନଦୀରେ ବହୁତ ପାଣି ଦେଖି ମାଙ୍କଡ କହିଲା, ଆରେ ଭାଇମାନେ, ସମସ୍ତେ ଜଣ ଜଣ କରି ନଦୀରୁ ପାଣି ଆଣିବ। ବୁଝିଲ, ନଦୀରେ ବହୁତ ପାଣି ହୋଇଛି। ମୁଁ ପ୍ରଥମେ ନଦୀ ଭିତରକୁ ଯାଉଛି, ମୋ ପରେ ଜଣ ଜଣ କରି ଆସିବ। ଏହା କହି ମାଙ୍କଡ ନଦୀ ଭିତରକୁ ପଶିଗଲା। ଠିକ୍ ସେହି ସମୟରେ ଜୋରେ ବର୍ଷା ହେବାକୁ ଲାଗିଲା। ହଠାତ୍ ସେ ପିଶାଚିନୀଟି ପାଣି ଭିତରେ ପଶି ମାଙ୍କଡର ଗୋଡକୁ ଧରି ପକାଇଲା। ଏହା ଦେଖି ମାଙ୍କଡ କହିଲା, ଆରେ ଭାଇମାନେ, ପାଣି ଭିତରେ ମୋ ଗୋଡକୁ କିଏ ଗୋଟେ ଜୋରେ ଜାବୁଡିକି ଧରିଛି, ଜମାରୁ ଛାଡୁନି। ମାଙ୍କଡ ଏହା କହିଛି କି ନାହିଁ, ପାଣି ଭିତରୁ ପିଶାଚିନୀ ହସି ହସି ବାହାରିଲା। ଏ ମୂର୍ଖ ମାଙ୍କଡ, ଆଜି ତୁ ମତେ ଧରା ଦେଇଛୁ। ମୁଁ କୁଆଡେ ଶୁଣିଲି ତୋର କଲିଜା ବହୁତ ମିଠା। ଦେଲୁ ଦେଲୁ, ତୋ କଲିଜାଟା ଟିକେ ଦେଲୁ, ମୁଁ ଟିକେ ଚାଖିବି। ପିଶାଚିନୀ ଏହା କହି ମାଙ୍କଡକୁ କାମୁଡି ଖାଇବାକୁ ଯାଉଥିଲା। ଠିକ୍ ସେହି ସମୟରେ ପ୍ରଭୁ ଶିବଙ୍କ ସାପ ପାଣି ଭିତରୁ ବାହାରି ସେ ପିଶାଚିନୀ ଦେହରେ ଗୁଡାଇ ହୋଇଗଲା। ଏହା ଦେଖି ପିଶାଚିନୀ ମାଙ୍କଡକୁ ଛାଡିଦେଲା ଓ ମାଙ୍କଡ ଗୋଟିଏ ଡିଆଁରେ ପାଣିରୁ ବାହାରି ଆସିଲା। ଏଣେ ପିଶାଚିନୀ ସେ ସାପର କିଛି ବି କରିପାରୁନଥିଲା। ତେଣୁ ସେ ଜୋରେ ଚିଲାଇ ରାକ୍ଷସକୁ ଡାକ ପକେଇଲା, ଏ ରାକ୍ଷସ, କୁଆଡେ ଗଲୁ? ଜଲ୍ଦି ଆସ, ଏ ସାପକୁ ମାରି ଖାଇଯା। ରାକ୍ଷସ, କୁଆଡେ ଗଲୁ ରାକ୍ଷସ? ହଠାତ୍ ପିଶାଚିନୀର କଥା ଶୁଣି ସେ ରାକ୍ଷସ ଗଛ ଉପରୁ ନଦୀକୁ ଡେଇଁଲା ଓ ସେ ସାପକୁ କାମୁଡିବାକୁ ଲାଗିଲା। ହେଲେ ସେ ସାପର କିଛି ବି ହେଲା ନାହିଁ। ଓଲଟା ସେ ସାପ ରାକ୍ଷସକୁ ମଧ୍ୟ ତା ଲାଞ୍ଜରେ ଗୁଡାଇ ଦେଇ ପାଣି ଭିତରକୁ ନେଇଗଲା। ସେଇ ଦିନଠାରୁ ସେ ପିଶାଚିନୀ ଓ ରାକ୍ଷସର ଅନ୍ତ ହେଲା। ଏଣେ ସମସ୍ତ ଜୀବଜନ୍ତୁ ଖୁସିରେ ପାଣି ଭାର ନେଇ ଶିବଲିଙ୍ଗରେ ଢାଳିଲେ। ମୋ ପୁଅକୁ ମାରିଲୁ, ମୋ ସ୍ୱାମୀକୁ ମାରିଲୁ, ଏବେ ତୋର ଅନ୍ତ ନିଶ୍ଚିତ। ଆସିବ, ମୋ କଳାକାନୁ ଆସିବ ଆଉ ତୋତେ ବିନାଶ କରିବ। ଆସିବ, ଆସିବ ସେ, ତୋର ସବୁ ପାପ ଶେଷ ହବ। ଏହା କହି ଟୁନି ଚଢେଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଠିକ୍ ସେଇ ସମୟରେ ବୁଢୀ ଅସୁରୁଣୀ ଭୁକାଳ ରାକ୍ଷସକୁ କହିଲା, ରେ ଭୁକାଳ, 100 ଛୁଆଙ୍କ ଜୀବନକୁ ଫାଶୀ ଦବୁ। ତୁ ସର୍ବଶକ୍ତିମାନ ବନିଯିବୁ, କିନ୍ତୁ ହୁସିଆର ଥିବୁ। ତୋ ଜଙ୍ଗଲରେ ଭଗବାନ କୃଷ୍ଣ ଜନ୍ମ ହବ। ସେ ତୋ ଅନ୍ତର କାରଣ ହୋଇପାରେ। ତେଣୁ ତୁ 100 ଜୀବନ ଫାଶୀ ଦେଲା ପରେ ତୁ 3 ଲୋକର ଅଧିକାରୀ ହବୁ। ହଁ, ଭୁକାଳ ଅମର ରହିବ। ଏହା କହି ବୁଢୀ ଅସୁରୁଣୀ ଟୁନି ଚଢେଇକୁ ତା ଗୁମ୍ଫାରେ ବନ୍ଦୀ କରିଦେଲା। ଏଣେ ଭୁକାଳ ଗୋଟିଏ ଲମ୍ବା ଦଉଡ଼ା ଧରି ଜଙ୍ଗଲ ଭିତରେ ବୁଲିବାକୁ ଲାଗିଲା ଓ ଯାହାର ବି ଛୋଟ ଛୋଟ ପୁଅ ଥିଲା ସେମାନଙ୍କୁ ଧରି ଆଣିଲା ଓ ଜଙ୍ଗଲ ମଝିରେ ଥିବା ଗୋଟିଏ ବଡ଼ ଖାଲ ପାଖରେ ସେମାନଙ୍କୁ ଫାଶୀ ଦେଇ ମାରିଦେଲା। 10 ଜଣଙ୍କୁ ଫାଶୀ ଦେଲି, ଆଉ ରହିଲା 90 ଜଣ। ମୋ ଜଙ୍ଗଲରେ ଯିଏ ବି ଛୁଆ ଜନ୍ମ କରିବ ସବୁ ଛୁଆଙ୍କୁ ଫାଶୀ ଦେବି, ଫାଶୀ ଦେଇ ମାରିଦେବି। ସେ କୃଷ୍ଣ ଯାହାର କୋଳରେ ଜନ୍ମ ନବ ତାକୁ ବି ଛାଡ଼ିବିନି, ମାରିଦେବି ମୁଁ। ଆଉ ତାପରେ
ମୁଁ 3 ଲୋକ ବିଜୟ ହାସଲ କରିବି। ଏହା କହି ଭୂକାଳ ରାକ୍ଷସ ଛୁଆ ଚଢ଼େଇ ଓ ଅନ୍ୟ ଜୀବମାନଙ୍କୁ ଫାଶୀ ଦେଇ ସେଇଠାରେ ମାରିଦେଲା ଓ ସେମାନଙ୍କ ମୃତ ଶରୀରକୁ ସେ ବଡ଼ ଗାତ ଭିତରେ ପକେଇଦେଲା। ଏମିତି କିଛି ଦିନ ବିତିଗଲା। ଜଙ୍ଗଲର ସବୁ ଜୀବଜନ୍ତୁ ବହୁତ ଚିନ୍ତାରେ ଥିଲେ ଓ ଭୂକାଳ ରାକ୍ଷସ ଡରରେ କେହି ବି ସନ୍ତାନ ଜନ୍ମ କରୁନଥିଲେ। ସେଦିନ ଗୋଟିଏ ବଉଳା ଗାଈ ତାର ଛୁଆ ବାଛୁରୀକି ଧରି ସେ ଜଙ୍ଗଲକୁ ଚରିବାକୁ ଆସିଲା। 2 ଜଣ ଚରୁ ଚରୁ ହଠାତ୍ ରାନୁ ଓ ସାନୁ ଚଢ଼େଇର ନଜର ସେ ବଉଳା ଗାଈ ଉପରେ ପଡ଼ିଲା। ଠିକ୍ ସେଇ ସମୟରେ ରାନୁ ସାନୁକୁ କହିଲା, ଆଲୋ ସାନୁ, ହେଇ ଦେଖେ, ଆମ ଜଙ୍ଗଲକୁ ଗୋଟିଏ ବଉଳା ଗାଈ ଆସିଛି ଆଉ ତା ସହିତ ଗୋଟିଏ କୁନି ବାଛୁରୀଟିଏ ଅଛି। ଆଲୋ, ଏ ବଉଳା ଗାଈ ବୋଧେ ଭୂକାଳ ରାକ୍ଷସ କଥା ଜାଣିନି। ଯଦି ଭୂକାଳ ରାକ୍ଷସ ଏ ବଉଳା ଗାଈର ଛୁଆକୁ ଦେଖିବ ତାକୁ ମାରି ଖାଇଯିବ। ଚାଲେ ଚାଲେ, ଆମେ ତାକୁ ଏ ଜଙ୍ଗଲରୁ ବିଦା କରିଦବା, ନହେଲେ ବିଚାରୀର ଛୁଆଟି ମରିଯିବ। ଏହା କହି ରାନୁ ଓ ସାନୁ ସେ ବଉଳା ଗାଈ ପାଖକୁ ଗଲେ। ହଠାତ୍ ରାନୁ ସେ ବଉଳା ଗାଈକୁ କହିଲା, ଆଲୋ ବଉଳା ଗାଈ, ଏଠୁ ଯେତେ ଶୀଘ୍ର ପାରୁଛୁ ତୋ ଛୁଆକୁ ଧରି ପଳା, ନହେଲେ ଭୂକାଳ ରାକ୍ଷସ ଆସିବ ଆଉ ତୋ ଛୁଆକୁ ନେଇ ମାରିଦେବ। ରାନୁର କଥା ଶୁଣି ବଉଳା ଗାଈ ହସିକି କହିଲା, ଆରେ ଭଉଣୀ, ତୁ କଣ କହୁଛୁ? ମୁଁ ତ କାହାର କ୍ଷତି କରିନି, ମୋର ବା କାହିଁକି କ୍ଷତି କରିବ? ଆମ ଜଙ୍ଗଲରେ ଖାଦ୍ୟର ଅଭାବ, ସେଥିଲାଗି ମୁଁ ମୋ ଛୁଆକୁ ଧରି ଏଇ ଜଙ୍ଗଲକୁ ଚଳିବାକୁ ଆସିଛି। ତମେ ବ୍ୟସ୍ତ ହୁଅନି ଭଉଣୀ, ସନ୍ଧ୍ୟା ହେବା ପୂର୍ବରୁ ମୁଁ ମୋ ଛୁଆକୁ ଧରି ପଳାଇବି। ଆଉ ହଁ, ଭଗବାନ ଯେ ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ସେ ପର୍ଯ୍ୟନ୍ତ ମୋର କେହି ବି କିଛି କରିପାରିବେନି। ଏହା କହି ବଉଳା ଗାଈ ତା ଛୁଆକୁ ଧରି ସେଠାରୁ ଚାଲିଗଲା। ଏଣେ ବଉଳା ଗାଈର କଥା ଶୁଣି ରାନୁ ସାନୁକୁ କହିଲା, ଆଲୋ ସାନୁ, ଏ ବଉଳା ଗାଈର ଜମାରୁ ଡର ଭୟ ନାହିଁ। ହଁ, ତା ଭାଗ୍ୟରେ ଯଦି ମରିବା ଲେଖା ଥିବ ତାକୁ କିଏ ଅଟକେଇବ? ଆମର କର୍ତ୍ତବ୍ୟ ଥିଲା, ଆମେ କହିଦେଲୁ, ତେଣିକି ସେ ଯଦି ଆମ କଥା ନ ମାନିବ ଆମର କଣ ଦୋଷ? ଚାଲେ ଲୋ ଚାଲେ, ଏଠୁ ଯେତେ ଶୀଘ୍ର ହବ ଆମେ ପଳେଇବା। ସନ୍ଧ୍ୟା ହେବା ପୂର୍ବରୁ ଘରେ ପହଞ୍ଚିବାକୁ ପଡିବ, ନହେଲେ ସେ ଭୂକାଳ ରାକ୍ଷସ ଆସିବ। ଚାଲେ ଚାଲେ। ଏହା କହି ରାନୁ ଓ ସାନୁ ତାଙ୍କ ଘରକୁ ଚାଲିଗଲେ। ଠିକ୍ ସେଇ ସମୟରେ ଭୂକାଳ ରାକ୍ଷସ ତାର ଟ୍ରାକ୍ଟର ଗାଡ଼ିରେ ବସି ଆସୁଥିଲା। ହଠାତ୍ ତାର ନଜର ସେ ବଉଳା ଗାଈ ଉପରେ ପଡ଼ିଲା। ତେଣୁ ସେ ତାର ଡ୍ରାଇଭର ଭାଲୁକୁ କହିଲା, ଏ ଭାଲୁ, ରହ, ଗାଡ଼ିକି ଏଇଠି ରଖ। ଏଠି ଗୋଟିଏ ଗାଈ ତାର ଛୁଆ ସହିତ ଚରୁଛି। ତାର ଛୁଆକୁ ଯଦି ଆଜି ମୁଁ ଫାଶୀ ଦେଇ ନ ମାରିଛି, ମୋ ନା ଭୂକାଳ ନୁହଁ। ଭୂକାଳ ରାକ୍ଷସ ଏହା କହି ଗୋଟିଏ ଦଉଡ଼ି ଧରି ସେ ବଉଳା ଗାଈ ପାଖକୁ ଗଲା ଓ ତାର ଛୁଆ ବାଛୁରୀକୁ ସେ ଦଉଡ଼ିରେ ବାନ୍ଧି ଦେଇ ହସି ହସି ବଉଳା ଗାଈକୁ କହିଲା, ଆଲୋ ବଉଳା, ତୋ ଛୁଆକୁ ନେଇଯିବି ଆଜି। ଶେଷ ଥର ପାଇଁ ତୋ ଛୁଆକୁ ଦେଖିଦେ, ଆଉ ତୁ ତୋ ଛୁଆକୁ ପାଇବୁନୁ। ଏହା କହି ଭୂକାଳ ରାକ୍ଷସ ଛୁଆ ବାଛୁରୀଟିକୁ ଦଉଡ଼ାରେ ବାନ୍ଧି ଟାଣି ଟାଣି ତା ଟ୍ରାକ୍ଟର ଉପରକୁ ନେଇଗଲା ଓ ତା ଗୁମ୍ଫାକୁ ଚାଲିଗଲା। କିନ୍ତୁ ଭୂକାଳ ରାକ୍ଷସ ଜାଣିନଥିଲା ସେ ଯେଉଁ ଛୁଆ ବାଛୁରୀଟିକୁ ନେଇଛି ସେ ସାଧାରଣ ବାଛୁରୀ ନୁହେଁ, ସେ ହେଉଛନ୍ତି ସ୍ୱୟଂ କଳାକାହ୍ନୁ। ସେ ନିଜର ରୂପ ବଦଳାଇ ଭୂକାଳ ରାକ୍ଷସର ଅନ୍ତ କରିବାକୁ ଆସିଛନ୍ତି। ଭୂକାଳ ରାକ୍ଷସ ସେ ଛୁଆ ବାଛୁରୀଟିକୁ ତାର ଗୁମ୍ଫାକୁ ନେଇଗଲା ଓ ତାର ଟ୍ରାକ୍ଟର ଗାଡ଼ି ଆଗରେ ସେ ଛୁଆ ବାଛୁରୀଟିକୁ ବାନ୍ଧି ଦେଇ କହିଲା, ଦେଖିଲୁ, ଏଇଟା ହଉଛି ମୋର ସାମ୍ରାଜ୍ୟ। ଏ ଜଙ୍ଗଲରେ ଯୋଉ ଛୁଆ ବି ଜନ୍ମ ହବ ସିଏ ନିଶ୍ଚିତ ମରିବ। ଦେଖ ସେଠି ମୋ ଗୁମ୍ଫାରେ କେତେ ଜୀବଜନ୍ତୁ ଛୁଆ ବନ୍ଦୀ ହେଇ ଅଛନ୍ତି। ସେମାନେ ସମସ୍ତେ ମରିବେ ଆଉ ତୁ ବି ସେମାନଙ୍କ ଭଳିଆ ମରିବୁ। ରହ, ତୋରି ଆଖି ଆଗରେ ସେମାନଙ୍କୁ ଆଗ ମାରିବି, ତାପରେ ଯାଇ ତୋତେ ମାରିବି। ଭୂକାଳ ରାକ୍ଷସ ଏହା କହିଛି କି ନାହିଁ, ହଠାତ୍ ସେ ବୁଢ଼ୀ ଅସୁରଣୀ
ସେ ଗୁମ୍ଫା ଭିତରୁ 3ଟି ଚଢେଇ ଛୁଆ ଓ 2ଟି ମାଙ୍କଡ ଛୁଆକୁ ଧରିକି ଆଣିଲା ଓ ସେମାନଙ୍କୁ ଗଛ ଉପରେ ଥିବା ପଟା ଉପରେ ଠିଆ କରିଦେଲା ଓ ତାପରେ ସେମାନଙ୍କ ମୁହଁରେ କଳା କପଡା ଗୁଡେଇ ଦେଇ ବେକରେ ଦଉଡ଼ି ବାନ୍ଧିଦେଲା। ଠିକ୍ ସେଇ ସମୟରେ ସେ କଅଁଳା ବାଛୁରୀଟି ଭୁକାଳ ରାକ୍ଷସକୁ କହିଲା, ହେ ଶକ୍ତିଶାଳୀ ରାକ୍ଷସ, ତୁମେ ଏଭଳି ପାପ କରନି। ଭଗବାନ ଉପରେ ଥାଇ ସବୁ ଦେଖୁଛନ୍ତି। ତୁମ ପାପର କ୍ଷମା ନାହିଁ। ସୁଧୁରି ଯାଅ ରାକ୍ଷସ, ସୁଧୁରି ଯାଅ। ବିଚାର ସେ ନିରୀହ ଜୀବମାନଙ୍କର କଣ ଦୋଷ? ନିଜେ ଶକ୍ତିଶାଳୀ ହେବା ପାଇଁ ଏ ନିରୀହ ପ୍ରାଣୀମାନଙ୍କୁ ମାରି ଦଉଛ। ଏହା କଦାପି ଠିକ୍ ନୁହେଁ। ସୁଧୁରି ଯାଅ ରାକ୍ଷସ, ନହେଲେ ତୁମର ଅନ୍ତ ନିଶ୍ଚିତ। କଅଁଳା ବାଛୁରୀର କଥା ଶୁଣି ଭୁକାଳ ରାକ୍ଷସ ବହୁତ ରାଗିଗଲା ଓ କହିଲା, କିଏ ମତେ ମାରିବ? ତ ଭଗବାନ ଶ୍ରୀକୃଷ୍ଣ ମତେ ମାରିବ। ଆରେ ଏ ଜଙ୍ଗଲରେ ସିନା ସିଏ ଜନ୍ମ ହେଲେ ମତେ ମାରିବ, ମୁଁ କାହାରି ସନ୍ତାନକୁ ଛାଡ଼ିବିନି। ଗୋଟି ଗୋଟି କରି ମାରିଦେବି। ଜନ୍ମ ହେଲେ ସିନା ରୂପ ଧାରଣ କରିବ, ମୁଁ ତ ଜନ୍ମ ହବାକୁ ଦେବିନି। ଜନ୍ମ ହବା ପୂର୍ବରୁ ହିଁ ମାରିଦେବି। ଅମର ରହିବି ମୁଁ, ଅମର ରହିବି। ଭୁକାଳ ରାକ୍ଷସ ଏହା କହି ସେ ଝୁଲିଥିବା ଦଉଡ଼ିକୁ ଧରି ପକାଇଲା ଓ ଦଉଡ଼ିକୁ ଟାଣି ସେ 5 ଜଣ ଛୁଆକୁ ଫାଶୀ ଦେଇଦେଲା। ହେଲେ ସେ 5 ଜଣଙ୍କ ମଧ୍ୟରୁ କେହି ବି ମଲେ ନାହିଁ। ସମସ୍ତେ ସେ ଦଉଡ଼ିରେ ଝୁଲିକି ରହିଲେ। ସେମାନଙ୍କର କିଛି ବି ହେଲା ନାହିଁ, କାରଣ ପ୍ରଭୁ ଶ୍ରୀକୃଷ୍ଣ ସେମାନଙ୍କୁ ବଞ୍ଚାଇ ଦେଲେ। ଠିକ୍ ସେଇ ସମୟରେ ସେ କଅଁଳା ବାଛୁରୀଟି ପ୍ରଭୁ କଳାକାହ୍ନୁଙ୍କ ରୂପରେ ପରିଣତ ହୋଇଗଲା। ଏହା ଦେଖି ଭୁକାଳ ରାକ୍ଷସ ବହୁତ ରାଗିଗଲା। ସେ ପ୍ରଭୁଙ୍କର ମାୟାକୁ ଜାଣିପାରିଲା ନାହିଁ। ହଠାତ୍ ସେ ତାର ଶକ୍ତିକୁ ପ୍ରଭୁଙ୍କ ଉପରେ ପ୍ରୟୋଗ କଲା। ହେଲେ ତାର କୌଣସି ବି ଶକ୍ତି କଳାକାହ୍ନୁଙ୍କ ଆଗରେ କାମ ଦେଲା ନାହିଁ। ଏହା ଦେଖି ସେ ବୁଢୀ ଅସୁରୁଣୀ ତାର ବିଶାଳ ରୂପରେ ପରିଣତ ହେଲା ଓ କଳାକାହ୍ନୁଙ୍କ ଉପରକୁ ଆକ୍ରମଣ କଲା। କିନ୍ତୁ ବୁଢୀ ଅସୁରୁଣୀର ଶକ୍ତି ମଧ୍ୟ କଳାକାହ୍ନୁଙ୍କ ଆଗରେ ଫେଲ୍ ମାରିଗଲା। ଠିକ୍ ସେଇ ସମୟରେ କଳାକାହ୍ନୁ ବୁଢୀ ଅସୁରୁଣୀକୁ ଧରି ଘୁରେଇ ଘୁରେଇ ଆକାଶକୁ ଫିଙ୍ଗିଦେଲେ। ବୁଢୀ ଅସୁରୁଣୀ ଚିତ୍କାର କରି କରି ଆକାଶକୁ ଚାଲିଗଲା। ଏଣେ ଭୁକାଳ ରାକ୍ଷସ କଳାକାହ୍ନୁଙ୍କ ସହ ଲଢିବାକୁ ଆସିଲା। ସେଇଠାରେ ହିଁ କଳାକାହ୍ନୁ ଭୁକାଳ ରାକ୍ଷସକୁ ବହୁତ ପିଟିଲେ ଓ ତାର ଟ୍ରାକ୍ଟର ଗାଡିରେ ବାନ୍ଧି ଦେଇ ତାକୁ ମଧ୍ୟ ଟ୍ରାକ୍ଟର ଗାଡି ସହ ଆକାଶକୁ ପଠାଇଦେଲେ। ସେହିଦିନ ଠାରୁ ଜଙ୍ଗଲର ସବୁ ପଶୁପକ୍ଷୀ ବହୁତ ଖୁସିରେ ରହିଲେ ଓ ସମସ୍ତ ଜୀବମାନଙ୍କର ଛୁଆମାନଙ୍କୁ କଳାକାହ୍ନୁ ମୁକ୍ତ କରିଦେଲେ।